ବେନ୍ ସିରାକଙ୍କ ପ୍ରଜ୍ଞା ପୁସ୍ତକ ଅଧ୍ୟାୟ 26। ଉତ୍ତମ ପତ୍ନୀ। ଯିଏ ଉତ୍ତମ ପତ୍ନୀର ପତି ସେ ଧନ୍ୟ, ତାର ଆୟୁଷ କାଳ ଦ୍ୱିଗୁଣ ବର୍ଦ୍ଧମାନ ହେବ। ଏକ ବିଶ୍ୱସ୍ତ ପତ୍ନୀ ତାର ପତିକୁ ସନ୍ତୁଷ୍ଟ କରେ, ତାର ଆୟୁଷ କାଳକୁ ସେ ଶାନ୍ତିରେ ଭରିଦେବ। ଜଣେ ଉତ୍ତମ ପତ୍ନୀ ଏକ ମହତ୍ତର ଆଶୀଷ। ଯିଏ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରେ ସେ ପ୍ରାପ୍ତ ହେଉଥିବା ଆଶୀଷ ମଧ୍ୟରେ ତାହା ଏକ। ସେ ଧନଶାଳୀ କିମ୍ବା ଦରିଦ୍ର ହେଉ, ତାର ହୃଦୟ ସନ୍ତୁଷ୍ଟ, ତାର ମୁଖ ସର୍ବଦା ପ୍ରସନ୍ନ। 3ଟି କାର୍ଯ୍ୟ ଦିଗରେ ମୋର ହୃଦୟ ଭୀତତ୍ରସ୍ତ ଓ ଚତୁର୍ଥ ବିଷୟ ସମ୍ବନ୍ଧରେ ମୁଁ ଆତଙ୍କିତ। ସମସ୍ତ ନଗରୀ ମଧ୍ୟରେ ବ୍ୟାପ୍ତ ମିଥ୍ୟା ପ୍ରବାଦ, ଜନ ସମାରୋହ ଓ କପଟ ଦୋଷାରୋପ ଏ ସମସ୍ତ ମୃତ୍ୟୁ ଅପେକ୍ଷା ଅଧିକ ନିକୃଷ୍ଟ। ଅନ୍ୟ ଜଣେ ବ୍ୟକ୍ତି ପାଇଁ ପତ୍ନୀ ଯଦି ଈର୍ଷାପର ହୁଏ, ତେବେ ତାହା ହୃଦୟର ବେଦନା ତଥା ଦୁଃଖର କାରଣ ହେବ ଓ ତାର ବିରକ୍ତି ସମସ୍ତଙ୍କ ନିକଟରେ ତାକୁ ବିଦିତ କରେ। ଏକ ଦୁଷ୍ଟ ପତ୍ନୀ ସଂଘର୍ଷ କରୁଥିବା ବଳଦ ଜୁଆଳି ସ୍ୱରୂପ, ତାର ସହ ବିବାହ କଡ଼କା ବିଛାକୁ ଧରୁଥିବା ସଦୃଶ୍ୟ। କ୍ରୁଦ୍ଧ ହେବା ପାଇଁ ଏକ ମଦ୍ୟପାୟୀ ପତ୍ନୀ ସୁଯୋଗ ଦିଏ, ସେ ଅପମାନକୁ ଲୁଚାଇ ରଖିବ ନାହିଁ। ଯେ ଗଣିକା ବୃତ୍ତିରତ, ସେହି ପତ୍ନୀକୁ ତାର ଚକ୍ଷୁର କାମାସକ୍ତ କଟାକ୍ଷ ଦ୍ୱାରା ଚିହ୍ନା ଯାଇପାରେ। ତାର ଚକ୍ଷୁପୁଟ ଦ୍ୱାରା ସେ ପରିଚିତ ହୁଏ। ଏକ ଅନମନୀୟ କନ୍ୟାକୁ କଠୋର ନିୟନ୍ତ୍ରଣରେ ପ୍ରତିପାଳନ କର, ଅନ୍ୟଥା ସେ ତାର ସ୍ୱାଧୀନତାର ଅପବ୍ୟୟ କରିପାରେ। ତାର ନିର୍ଲଜ୍ଜ କଟାକ୍ଷ ସମ୍ବନ୍ଧରେ ସତର୍କ ହୁଅ। ସେ ତୁମକୁ ଅପମାନିତ କଲେ ସେଥିରେ ଆଶ୍ଚର୍ଯ୍ୟାନ୍ୱିତ ହୁଅ ନାହିଁ। ତୃଷାର୍ତ୍ତ ପଥିକ ତାର ମୁଖ ଖୋଲି ସମୀପରେ ଥିବା ଗୋଟିଏ କୌଣସି ଜଳ ଯେପରି ପାନ କରେ, ସେହିପରି ସେହି କନ୍ୟା ସମସ୍ତ ଖମ୍ବ ସମୀପରେ ଉପବିଷ୍ଟ ହେବ ଓ ଯେକୌଣସି ତୀର ପାଇଁ ତୁଣୀର ଉନ୍ମୁକ୍ତ କରିବ। ଜଣେ ପତ୍ନୀର ରମଣୀୟତା ତାର ପତିକୁ ସନ୍ତୁଷ୍ଟ କରିବ ଓ ତାର ଗୁଣସମୂହ ତାର ଅସ୍ଥିକୁ ହୃଷ୍ଟପୃଷ୍ଟ କରିବ। ମିତଭାଷିଣୀ ପତ୍ନୀ ପ୍ରଭୁଙ୍କର ଏକ ଦାନ ଓ ତାଲିମ ପ୍ରାପ୍ତ ସ୍ୱଭାବ ସଦୃଶ ମୂଲ୍ୟବାନ ବସ୍ତୁ ଅନ୍ୟ କିଛି ନାହିଁ। ଜଣେ ଶିଷ୍ଟ ପତ୍ନୀ ଦ୍ୱିଗୁଣ ସୌନ୍ଦର୍ଯ୍ୟ ବିଶିଷ୍ଟ ଓ ତରାଜୁରେ ନିର୍ମଳ ହୃଦୟ ଓଜନ କରାଯାଇ ପାରିବ ନାହିଁ। ଏକ ଶୃଙ୍ଖଳିତ ଗୃହରେ ଉତ୍ତମ ପତ୍ନୀର ସୌନ୍ଦର୍ଯ୍ୟ ପ୍ରଭୁଙ୍କର ଉଚ୍ଚ ସ୍ଥାନମାନଙ୍କରେ ଉଦିତ ହେଉଥିବା ସୂର୍ଯ୍ୟ ସଦୃଶ। ଏକ ସୁଗଠିତ ଶରୀରରେ ଏକ ଲାବଣ୍ୟମୟ ବଦନ ପବିତ୍ର ଦୀପରୁଖାର ପ୍ରଦୀପ୍ୟମାନ ପ୍ରଦୀପ ସଦୃଶ। ଜଣେ ଦୃଢ଼ଚିତ୍ତ ବ୍ୟକ୍ତିର ମନୋହର ପାଦଦ୍ୱୟ ରୌପ୍ୟ ପଦନୀ ଉପରେ ନିର୍ମିତ ସୁବର୍ଣ୍ଣ ସ୍ତମ୍ଭ ସଦୃଶ। 2ଟି ବିଷୟ ଦିଗରେ ମୋର ହୃଦୟ ଦୁଃଖ ନିମଗ୍ନ ହୁଏ ଓ ତୃତୀୟଟି ମୋତେ କୁପିତ କରେ। ଦାରିଦ୍ର୍ୟ ଯୋଗୁଁ ଅଭାବଗ୍ରସ୍ତ ଯୋଦ୍ଧା, ନିନ୍ଦନୀୟ ହେଉଥିବା ଜ୍ଞାନୀଗଣ ଓ ନ୍ୟାୟପରାୟଣତାକୁ ତ୍ୟାଗ କରି ପାପ ପଥରେ ବିଚରଣକାରୀ ବ୍ୟକ୍ତି ଖଡ଼୍ଗ ପାଇଁ ମୁଁ ତାକୁ ପ୍ରସ୍ତୁତ କରନ୍ତି। ବାଣିଜ୍ୟ। ଜଣେ ବଣିକ ଅନ୍ୟାୟରୁ ବଞ୍ଚିତ ହୋଇ ରହିବା ଦୁଷ୍କର ଓ ବ୍ୟବସାୟୀ ନିର୍ଦ୍ଦୋଷ ରହିବା କଷ୍ଟକର। ଅଧ୍ୟାୟ 27। ତୁଚ୍ଛ ଲାଭ ସକାଶେ ପାପ କରିଥିବା ଅନେକ ବ୍ୟକ୍ତି ଅଛନ୍ତି ଓ ଯେ ଧନଶାଳୀ ହେବା ପାଇଁ ଆଗ୍ରହାନ୍ୱିତ ହୁଏ ସେ ନିର୍ଧନ। ପଥରଗୁଡ଼ିକ ମଧ୍ୟସ୍ଥ ଫାଙ୍କରେ ଏକ କିଳା ଯେପରି ଦୃଢ଼ ରୂପେ ଆବଦ୍ଧ ହୋଇ ରହେ, ସେହିପରି କ୍ରୟ ବିକ୍ରୟ ମଧ୍ୟରେ ପାପ ମଧ୍ୟ ରହିଥାଏ
ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବା ପାଇଁ ଜଣେ ବ୍ୟକ୍ତି ଯଦି ଦୃଢ଼ମନା ତଥା ଅତି ଉତ୍ସାହୀ ହୋଇନଥାଏ, ତେବେ ତାର ଗୃହ ଅତି ଶୀଘ୍ର ବିଧ୍ୱସ୍ତ ହେବ। ବାକ୍ୟାଳାପ। ଆନ୍ଦୋଳିତ ଚାଲୁଣୀରେ ଅନୁପଯୋଗୀ ପଦାର୍ଥ ଯେପରି ସଂଗୃହୀତ ହୁଏ, ସେହିପରି ମନୁଷ୍ୟର ଚିନ୍ତାଧାରାରେ ଅଶ୍ଳୀଳତା ମଧ୍ୟ ତିଷ୍ଠି ରହେ। କୁମ୍ଭାରର ପାତ୍ର ସକଳ କୁମ୍ଭାର ଉହାରେ ପରୀକ୍ଷିତ ହୁଏ, ସେହିପରି ମନୁଷ୍ୟ ନିଜ ଯୁକ୍ତିବାଦ ଜରିଆରେ ପରୀକ୍ଷିତ ହୁଏ। ବୃକ୍ଷର ଗୁଣକୁ ଫଳ ପ୍ରକଟ କରେ, ସେହିପରି ଚିନ୍ତାଧାରା ମନୁଷ୍ୟର ସ୍ୱଭାବକୁ ବିଜ୍ଞାପନ କରେ। ଯେକୌଣସି ବ୍ୟକ୍ତିର ଯୁକ୍ତି ଶୁଣିବା ପୂର୍ବରୁ ତାକୁ ପ୍ରଶଂସା କର ନାହିଁ, କାରଣ ତାହା ହିଁ ମନୁଷ୍ୟକୁ ପରୀକ୍ଷା କରିବା ପାଇଁ ଉପଯୁକ୍ତ ମାର୍ଗ। ପୁଣ୍ୟ କର୍ମାବଳୀ। ତୁମେ ଯଦି ନ୍ୟାୟପରାୟଣତାର ଅନୁଧାବନ କରିବ, ତେବେ ତୁମେ ତାହା ଲାଭ କରିବ ଓ ଏକ ଗୌରବମଣ୍ଡିତ ପୋଷାକ ସଦୃଶ ତାହା ପରିଧାନ କରିବ। ପକ୍ଷୀ ସକଳ ସହଜାତି ସହ ସମ୍ମିଳିତ ହୁଅନ୍ତି, ସେହିପରି ନ୍ୟାୟପରାୟଣ ବ୍ୟକ୍ତିମାନଙ୍କ ସଙ୍ଗରେ ସତ୍ୟ ଏକତ୍ରିତ ହୁଏ। ଏକ ସିଂହ ତାର ଶିକାରର ଅପେକ୍ଷା କରି ଛକି ବସେ, ପାପ ସେହିପରି ଦୁଷ୍କର୍ମୀମାନଙ୍କ ପାଇଁ ଅପେକ୍ଷା କରେ। ଭକ୍ତ ବ୍ୟକ୍ତିର କଥା ସର୍ବଦା ବିଜ୍ଞପୂର୍ଣ୍ଣ, କିନ୍ତୁ ଚକ୍ରତୁଲ୍ୟ ମୂଢ଼ ପରିବର୍ତ୍ତିତ ହୁଏ। ନିର୍ବୋଧମାନଙ୍କ ମଧ୍ୟରୁ ବିଦାୟ ନେବା ପାଇଁ ସୁଯୋଗ ସନ୍ଧାନ କର, କିନ୍ତୁ ବୁଦ୍ଧିମାନ ବ୍ୟକ୍ତିମାନଙ୍କ ଗହଣରେ ଆହୁରି ବାସ କର। ମୂଢ଼ମାନଙ୍କର କଥା ବିରକ୍ତିକର ଓ ସେମାନଙ୍କ ହାସ୍ୟ ଅନିୟନ୍ତ୍ରିତ ତଥା ପାପପୂର୍ଣ୍ଣ। ଶପଥକାରୀମାନଙ୍କ କଥା ଲୋମ ଟାଙ୍କୁରି ଦିଏ ଓ ଯିଏ ସେମାନଙ୍କ କଳହ ଶୁଣେ, ସେ ତାର କର୍ଣ୍ଣ ରୁଦ୍ଧ କରେ। ଅହଙ୍କାରୀମାନଙ୍କର ବିବାଦ ରକ୍ତପାତର କାରଣ ଓ ସେମାନଙ୍କ ଅପଭାଷଣ ଶ୍ରୁତି କଟୁ। ଗୁପ୍ତ କଥା। ଯେ ଗୁପ୍ତ କଥା ପ୍ରକାଶ କରେ, ସେ ବିଶ୍ୱସ୍ତତାକୁ ବାଜ୍ୟାପ୍ତ କରେ। ସେ କେବେ ହେଁ ସମରୁଚି ବିଶିଷ୍ଟ ଜଣେ ମିତ୍ର ପ୍ରାପ୍ତ ହେବ ନାହିଁ। ମିତ୍ରକୁ ସ୍ନେହ କରି ତା ପ୍ରତି ବିଶ୍ୱସ୍ତତା ସ୍ଥାପନ କର, କିନ୍ତୁ ତୁମେ ଯଦି ତାର ଗୁପ୍ତ କଥା ପ୍ରକାଶ କର, ତେବେ ତାର ସହଗାମୀ ହୁଅ ନାହିଁ। କାରଣ ଜଣେ ବ୍ୟକ୍ତି ଯେପରି ନିଜ ଶତ୍ରୁକୁ ବିନାଶ କରେ, ତୁମ ପ୍ରତିବେଶୀର ବନ୍ଧୁତାକୁ ତୁମେ ସେହିପରି ବିନଷ୍ଟ କରିଅଛ। ତୁମ ହସ୍ତରେ ଥିବା ପକ୍ଷୀକୁ ଯେପରି ରକ୍ଷା କରିବା ପାଇଁ ତୁମେ ଅନୁମତି ଦେଇଥାଅ, ତୁମ ପ୍ରତିବେଶୀକୁ ଦୂରେଇ ଯିବା ନିମନ୍ତେ ତୁମେ ସେହିପରି ଯିବା ପାଇଁ ଦେଇଅଛ। ତୁମେ ଆଉ କେବେ ହେଁ ତାକୁ ପାଇପାରିବ ନାହିଁ। ସେ ସୁଦୂରବର୍ତ୍ତୀ ହୋଇଥିବା ହେତୁ ତାର ଅନୁଧାବନ କର ନାହିଁ। ଫାଶରୁ ମୁକ୍ତି ପ୍ରାପ୍ତ ଏକ ଏଣ ସଦୃଶ ସେ ପଳାୟନ କରିଅଛି। କଟି ବନ୍ଧନ ଦ୍ୱାରା କ୍ଷତ ଆବଦ୍ଧ ହୋଇପାରେ ଓ କୁଭାଷା ପ୍ରୟୋଗ ପରେ ପୁନର୍ମିଳନ ହୋଇପାରେ, କିନ୍ତୁ ଯେ ଗୁପ୍ତ କଥା ପ୍ରକାଶ କରେ, ତାର ଆଉ କୌଣସି ଭରସା ନାହିଁ। କପଟତା। ଯିଏ ଆଖିରେ ଧୃତ ଇଶାରା କରେ, ସେ ଅନିଷ୍ଟ ଚକ୍ରାନ୍ତ କରେ। କେହି କେବେ ତାକୁ ସେଥିରୁ ନିବୃତ୍ତ କରିପାରିବ ନାହିଁ। ତୁମ ଉପସ୍ଥିତିରେ ସେ ମଧୁର କଥା କହିବ ଓ ସେ ତୁମ କଥା ପ୍ରତି ଅନୁମୋଦନ ଜଣାଇବ, କିନ୍ତୁ ତୁମ ଅନୁପସ୍ଥିତିରେ ସେ ତାର କଥା ପରିବର୍ତ୍ତନ କରିବ ଓ ତୁମ ନିଜ କଥା ଉପଯୋଗ କରି ସେ ତୁମକୁ ଫାଶରେ ଆବଦ୍ଧ କରିବ। ବିଦେଶ ଯୋଗ୍ୟ ଅନେକ କାର୍ଯ୍ୟ ମୁଁ ଦେଖିବାକୁ ପାଇଅଛି, କିନ୍ତୁ ତା ତୁଳନାରେ କିଛି ନାହିଁ ଓ ପ୍ରଭୁ ମଧ୍ୟ ତାକୁ ଘୃଣା କରିବେ। ଯିଏ ସିଧାସଳଖ ଊର୍ଦ୍ଧ୍ୱକୁ ପଥର ନିକ୍ଷେପ କରେ, ସେ ତାହା ନିଜ ମସ୍ତକ ପ୍ରତି ନିକ୍ଷେପ କରେ। କପଟ ଧକ୍କା କ୍ଷତ ଗୁଡ଼ିକୁ ଖୋଲିଦିଏ। ଯିଏ ଗର୍ତ୍ତ ଖୋଳେ, ସେ ତହିଁରେ ପଡ଼ିବ ଓ ଯିଏ ଫାଶ ପକାଏ, ସେ ତଦ୍ୱାରା ଆବଦ୍ଧ ହେବ। ଯିଏ ଅନିଷ୍ଟ କରେ, ତାହା ତା ବିରୁଦ୍ଧରେ ସଂଗଠିତ ହେବ।
ଓ ସେ ଜାଣିବ ନାହିଁ ଯେ ତାହା କେଉଁଠାରୁ ଆଗତ। ଉପହାସ ତଥା ନିନ୍ଦା ଅହଙ୍କାରୀ ଠାରୁ ବାହାରିଥାଏ, କିନ୍ତୁ ପ୍ରତିଶୋଧ ତା ପାଇଁ ସିଂହ ସଦୃଶ ଛକି ବସେ। ନୀତିନିଷ୍ଠ ବ୍ୟକ୍ତିର ପତନରେ ଯେଉଁମାନେ ଆନନ୍ଦିତ ହୁଅନ୍ତି ସେମାନେ ଫାଶରେ ଆବଦ୍ଧ ହେବେ ଓ ଯାତନା ସେମାନଙ୍କୁ ମୃତ୍ୟୁ ପୂର୍ବରୁ ଗ୍ରାସ କରିବ। କ୍ରୋଧ ତଥା କୋପ ଜଘନ୍ୟ ବିଷୟ ଓ ଉଭୟଟି ପାପୀର ସହଗାମୀ। ଅଧ୍ୟାୟ 28। ଯେ ପ୍ରତିଶୋଧ ନିଏ ସେ ପ୍ରଭୁଙ୍କର ପ୍ରତିଶୋଧ ଅନୁଭବ କରିବ। ତାର ପାପ ଗୁଡ଼ିକୁ ପ୍ରଭୁ ସୂକ୍ଷ୍ମ ରୂପେ ନିରୀକ୍ଷଣ କରିବେ। ପ୍ରତିବେଶୀ ଦ୍ୱାରା କୃତ ଦୋଷ କ୍ଷମା କର, ତାହା ହେଲେ ପ୍ରାର୍ଥନା କରିବା ସମୟରେ ତୁମ ପାପ ସମୂହ କ୍ଷମା କରାଯିବ। କେହି ଯଦି ଅନ୍ୟ ବିରୁଦ୍ଧରେ ମନରେ କ୍ରୋଧ ପୋଷଣ କରେ, ତେବେ କ'ଣ ପ୍ରଭୁଙ୍କ ଠାରୁ ସେ କରୁଣା ଆଶା କରିପାରିବ? ନିଜ ସଦୃଶ ଜଣେ ବ୍ୟକ୍ତିକୁ ଯିଏ ଦୟା ପ୍ରଦର୍ଶନ ନ କରେ, ସେ କିପରି ନିଜ ପାପ ମୋଚନ ପାଇଁ ପ୍ରାର୍ଥନା କରିପାରିବ? ଯଦିଓ ସେ ମାଂସ ମାତ୍ର, ତଥାପି ସେ ଯଦି କ୍ରୋଧ ପୋଷଣ କରେ, ତେବେ କିଏ ବା ତାର ପାପ ପରିହାର କରିବ? ତୁମ ଜୀବନର ଅନ୍ତିମ କାଳ ସ୍ମରଣ କରି ଶତ୍ରୁତାରୁ ବଞ୍ଚିତ ହୁଅ। ବିନାଶ ତଥା ମୃତ୍ୟୁକୁ ସ୍ମରଣ କରି ଆଜ୍ଞାବଳୀ ପାଳନ କର। ଆଜ୍ଞାବଳୀ ସ୍ମରଣ କରି ତୁମ ପ୍ରତିବେଶୀ ପ୍ରତି କ୍ରୁଦ୍ଧ ହୁଅ ନାହିଁ। ପରାତ୍ପରଙ୍କ ବ୍ୟବସ୍ଥା ବିଧାନର ଅନୁସୃତ ହୋଇ ପାପ ସବୁକୁ କ୍ଷମା ଦିଅ। କଳହରୁ ନିବୃତ୍ତ ହେଲେ ତୁମେ ପାପ ଗୁଡ଼ିକୁ ଊଣା କରିବ। କାରଣ କ୍ରୋଧାସକ୍ତ ବ୍ୟକ୍ତି କଳହକୁ ପ୍ରଜ୍ୱଳିତ କରେ। ଜଣେ ପାପୀ ବନ୍ଧୁମାନଙ୍କୁ ଦ୍ରୋହ କରେ ଓ ଶାନ୍ତିମୟ ଜୀବନଯାପନକାରୀମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି କରେ। ଜାଳେଣୀ କାଠର ଅନୁପାତ ମୁତାବକ ଅଗ୍ନି ଜଳେ। ଅନମନୀୟତାର ଅନୁପାତ ମୁତାବକ କଳହ ସୃଷ୍ଟି ହୁଏ। ଜଣେ ବ୍ୟକ୍ତିର ଶକ୍ତି ଅନୁପାତ ମୁତାବକ କ୍ରୋଧ ପ୍ରଜ୍ୱଳିତ ହୁଏ ଓ ନିଜ ଧନ ସମ୍ପଦର ଅନୁପାତ ମୁତାବକ ତାର କ୍ରୋଧ ପରିବର୍ଦ୍ଧିତ ହୁଏ। ଆକସ୍ମିକ କଳହ ଅଗ୍ନି ପ୍ରଜ୍ୱଳିତ କରେ ଓ କ୍ଷିପ୍ର ବିବାଦ ରକ୍ତପାତ ଘଟାଏ। ଅଗ୍ନିକଣିକାକୁ ଫୁଙ୍କିଲେ ତାହା ପ୍ରଜ୍ୱଳିତ ହେବ, ତାହା ଉପରେ ଛେପ ପକାଇଲେ ତାହା ନିର୍ବାପିତ ହେବ। ଉଭୟଟି ତୁମ ମୁଖରୁ ନିର୍ଗତ ହୁଏ। ପରଦୂଷକ ଓ ପ୍ରବଞ୍ଚକ ଅଭିଶପ୍ତ ହେଉ, କାରଣ ଅନେକ ଶାନ୍ତି ଜୀବନ ଯାପନକାରୀମାନଙ୍କୁ ସେ ବିନଷ୍ଟ କରିଅଛି। ମିଥ୍ୟାପବାଦ ଅନେକଙ୍କୁ ବିଧ୍ୱସ୍ତ କରିଅଛି ଓ ସେମାନଙ୍କୁ ଅନ୍ୟାନ୍ୟ ଦେଶକୁ ବହିଷ୍କାର କରିଅଛି। ତାହା ଶକ୍ତି ସମ୍ପନ୍ନ ନଗରୀଗୁଡ଼ିକ ବିନାଶ କରିଅଛି ଓ ଉତ୍କୃଷ୍ଟ ବ୍ୟକ୍ତିମାନଙ୍କ ଗୃହ ବିଧ୍ୱସ୍ତ କରିଅଛି। ମିଥ୍ୟାପବାଦ ସାହସିନୀ ନାରୀମାନଙ୍କୁ ବିତାଡ଼ିତ କରିଅଛି ଓ ସେମାନଙ୍କୁ ସେମାନଙ୍କ ପରିଶ୍ରମ ଫଳରୁ ବଞ୍ଚିତ କରିଅଛି। ଯିଏ ମିଥ୍ୟାପବାଦ ଶୁଣେ ସେ ବିଶ୍ରାମ ଲାଭ କରିବ ନାହିଁ କିମ୍ବା ଶାନ୍ତିରେ ଅବସ୍ଥାନ କରିବ ନାହିଁ। ଚାବୁକ ଦ୍ୱାରା ପ୍ରହାର କଲେ ମଙ୍ଗଳ ଘଟେ, କିନ୍ତୁ ଜିହ୍ୱା ଦ୍ୱାରା ଆଘାତ କଲେ ଅସ୍ଥି ଚୂର୍ଣ୍ଣୀଭୂତ ହୁଏ। ଅନେକେ ଖଡ୍ଗ ଦ୍ୱାରା ପତିତ ହୋଇଅଛନ୍ତି, କିନ୍ତୁ ଜିହ୍ୱା ତତୋଧିକ ବ୍ୟକ୍ତିମାନଙ୍କୁ ପତିତ କରିଅଛି। ଯିଏ ତାହାର ଆଘାତରୁ ସଂରକ୍ଷିତ, ସିଏ ତାହାର କ୍ରୋଧ ଅନୁଭବ କରିନାହିଁ। ଯିଏ ତାହାର ଜୁଆଳି ବହନ କରିନାହିଁ ଓ ଯିଏ ତାହାର ଶିକୁଡ଼ିରେ ଆବଦ୍ଧ ହୋଇନାହିଁ, ସେ ଧନ୍ୟ। କାରଣ ତାହାର ଜୁଆଳି ଲୌହ ଓ ତାହାର ଶିକୁଡ଼ି ପିତ୍ତଳ। ତାହା ଦ୍ୱାରା ଯେଉଁ ମୃତ୍ୟୁ ସଂଘଟିତ ତାହା ଅପମୃତ୍ୟୁ ଅଟେ ଓ ପାତାଳ ତାହା ଅପେକ୍ଷା ଅଧିକ କାମ୍ୟ। ନୀତିନିଷ୍ଠ ବ୍ୟକ୍ତିମାନଙ୍କ ଉପରେ ତାହା ଆଧିପତ୍ୟ ବିସ୍ତାର କରିବ ନାହିଁ। ତାହାର ଅଗ୍ନିରେ ସେମାନେ ଦଗ୍ଧୀଭୂତ ହେବେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ପରିତ୍ୟାଗ କରନ୍ତି ସେମାନେ ତାହାର
ଅଧିପତ୍ୟରେ ସମର୍ପିତ ହେବେ, ତାହା ସେମାନଙ୍କ ମଧ୍ୟରେ ପ୍ରଜ୍ୱଳିତ ହେବ, ତାହା କେବେ ହେଁ ନିର୍ବାପିତ ହେବ ନାହିଁ। ସେମାନଙ୍କ ବିରୁଦ୍ଧରେ ତାହା ସିଂହ ସଦୃଶ ପ୍ରେରିତ ହେବ, ଚିତାବାଘ ସଦୃଶ ତାହା ସେମାନଙ୍କୁ କ୍ଷତବିକ୍ଷତ କରିବ। ତୁମ ଭୂସମ୍ପଦକୁ କଣ୍ଟା ବାଡ଼ରେ ସୁରକ୍ଷିତ ରଖିବା ପାଇଁ ସତର୍କ ହୁଅ ଓ ତୁମ ରୌପ୍ୟ ତଥା ସ୍ୱର୍ଣ୍ଣକୁ ତାଲାବଦ୍ଧ କରି ରଖ। ତୁମ କଥା ପ୍ରତି ବଟଖରା ତଥା ମାପକାଠି ପ୍ରସ୍ତୁତ କର ଓ ତୁମ ମୁଖ ପାଇଁ ଦ୍ୱାର ତଥା ହୁଡ଼ୁକା ନିର୍ମାଣ କର। ତୁମ ସକାଶେ ଯିଏ ଛକି ବସେ, ତା ସମ୍ମୁଖରେ ତୁମେ ଯେପରି ପଡ଼ି ନ ଯାଅ, ସେଥିପାଇଁ ଜିହ୍ୱା ଦ୍ୱାରା କୌଣସି ଭୁଲ ନ କରିବା ପାଇଁ ଜାଗ୍ରତ ହୁଅ। ଅଧ୍ୟାୟ 29। ଋଣ ଦାନ। ଯିଏ କରୁଣାଶୀଳ ସେ ନିଜ ପ୍ରତିବେଶୀକୁ ଋଣ ଦାନ ଦେବ ଓ ଯିଏ ସ୍ୱହସ୍ତ ବିସ୍ତାର କରି ତାକୁ ସାହାଯ୍ୟ କରେ, ସେ ଆଜ୍ଞାବଳୀ ପାଳନ କରେ। ତୁମ ପ୍ରତିବେଶୀ ଯେବେ ଅଭାବଗ୍ରସ୍ତ, ତେବେ ତାକୁ ଋଣ ଦାନ ଦିଅ। ତୁମେ ଯଦି ଧାର ନିଅ, ଯଥା ସମୟରେ ତାହା ପରିଶୋଧ କର। ତୁମ ବାକ୍ୟ ପାଳନ କରି ତା ପ୍ରତି ବିଶ୍ୱସ୍ତତା ପ୍ରଦର୍ଶନ କର, ତାହା ହେଲେ ତୁମ ଆବଶ୍ୟକତାର ସବୁ ସମୟରେ ତୁମେ ପୂର୍ଣ୍ଣ ହେବ। ଏପରି କେତେକ ଅଛନ୍ତି ଯେଉଁମାନେ ଋଣକୁ ସଞ୍ଚିତ ଧନ ସଦୃଶ ବିବେଚନା କରନ୍ତି। ସେମାନେ ସେମାନଙ୍କ ସାହାଯ୍ୟକାରୀମାନଙ୍କ ପାଇଁ ବିଦ୍ରୋହ ସୃଷ୍ଟି କରିବେ। ଏପରି କେତେ ଜଣ ଅଛନ୍ତି ଯେଉଁମାନେ ଋଣ ପାଇବା ପାଇଁ ପର୍ଯ୍ୟନ୍ତ ଅନ୍ୟର ହାତକୁ ଚୁମ୍ବନ ଦିଅନ୍ତି, ଅପ୍ରଶଂସାପୂର୍ବକ ପ୍ରତିବେଶୀର ସମ୍ପଦ ସମ୍ବନ୍ଧରେ କଥା କହନ୍ତି, କିନ୍ତୁ ଋଣ ପରିଶୋଧ ପାଇଁ ନିର୍ଦ୍ଦିଷ୍ଟ ସମୟରେ ସେ ବିଳମ୍ବିତ ହେବ। ନିରର୍ଥକ ଭାବେ ସେ ପ୍ରତିଜ୍ଞାବଦ୍ଧ ହେବ ଓ ସମୟର ଦୁର୍ଲଭତା ସମ୍ବନ୍ଧରେ ଅଭିଯୋଗ କରିବ। ଋଣଦାତା ଯଦି ଋଣ ଫେରି ପାଇବା ସକାଶେ ଚାପ ପ୍ରୟୋଗ କରେ, ତେବେ ସେ କଦାଚିତ ଅର୍ଦ୍ଧାଂଶ ପ୍ରାପ୍ତ ହେବ ଓ ତାହା ମଧ୍ୟ ଭାଗ୍ୟବସ୍ତୁ ସଦୃଶ ବିବେଚନା କରିବ। ଋଣଦାତା ଚାପ ପ୍ରୟୋଗ କଲେ ଖାତକ ତାର ଅର୍ଥ ଅପହରଣ କରିଅଛି ଓ ଅନାବଶ୍ୟକତା ଭାବେ ଋଣଦାତା ତାକୁ ନିଜ ଶତ୍ରୁରେ ପରିଣତ କରିଅଛି। ଅଭିଶାପ ତଥା ନିନ୍ଦା ଦ୍ୱାରା ଖାତକ ଋଣ ପରିଶୋଧ କରିବ ଓ ସମ୍ମାନ ପରିବର୍ତ୍ତେ ଋଣଦାତା ଅପମାନ ପାଇବ। ଏପରି ଦୁଷ୍ଟତା ଯୋଗୁଁ ଅନେକେ ଋଣ ଦାନ ଦେବା ପାଇଁ ଅସମ୍ମତ ହୋଇଛନ୍ତି ଓ ଅନାବଶ୍ୟକ ଭାବେ ପ୍ରବଞ୍ଚିତ ହେବା ପାଇଁ ସେମାନେ ଭୀତି ପ୍ରକାଶ କରିଅଛନ୍ତି। ଉଦାରତା। ତଥାପି ଦରିଦ୍ରମାନଙ୍କ ପ୍ରତି ଧୈର୍ଯ୍ୟଶୀଳ ହୁଅ ଓ ତୁମର ଦାନ ଧର୍ମ ପାଇଁ ଅପେକ୍ଷା କରିବା ସକାଶେ ତାକୁ ଦିଅ ନାହିଁ। ଆଜ୍ଞାର ଆଦେଶ ଯୋଗୁଁ ଦରିଦ୍ର ବ୍ୟକ୍ତିକୁ ସାହାଯ୍ୟ କର ଓ ଯେ ଅଭାବଗ୍ରସ୍ତ, ତାକୁ ରିକ୍ତ ହସ୍ତରେ ଫେରି ଯିବା ପାଇଁ ସୁଯୋଗ ଦିଅ ନାହିଁ। ଭ୍ରାତା କିମ୍ବା ବନ୍ଧୁ ନିମନ୍ତେ ତୁମ ରୌପ୍ୟର କ୍ଷତି ସହନ କରିବା ପାଇଁ ଅସମ୍ମତ ହୁଅ ନାହିଁ ଓ ଗୋଟିଏ ପଥର ତଳେ ରଖି ତାହା କଳଙ୍କିତ ହୋଇ ନଷ୍ଟ ହେବାକୁ ଦିଅ ନାହିଁ। ପରାତ୍ପରଙ୍କ ଆଜ୍ଞାବଳୀର ଅନୁଗତ ହୋଇ ଧନ ସମ୍ପଦ ସଞ୍ଚୟ କର, ତାହା ତୁମ ପାଇଁ ସ୍ୱର୍ଣ୍ଣ ଅପେକ୍ଷା ଅଧିକ ଲାଭଜନକ ହେବ। ତୁମ ଭଣ୍ଡାର ଘରେ ଦାନ ଧର୍ମ ସଞ୍ଚୟ କର, ତାହା ତୁମକୁ ସମସ୍ତ ଅନିଷ୍ଟରୁ ରକ୍ଷା କରିବ। ତାହା ତୁମ ସପକ୍ଷରେ ଏକ ସୁଦୃଢ଼ ଢାଲ ତଥା ଭାରୀ ବର୍ଚ୍ଛା ଅପେକ୍ଷା ଶତ୍ରୁ ବିରୁଦ୍ଧରେ ଅଧିକ ସଂଗ୍ରାମ କରିବ। ପଣ। ଜଣେ ଉତ୍ତମ ବ୍ୟକ୍ତି ନିଜ ପ୍ରତିବେଶୀ ପାଇଁ ପଣ ସ୍ୱରୂପ ହେବ, କିନ୍ତୁ ଜଣେ ନିର୍ଲଜ୍ଜ ବ୍ୟକ୍ତି ତାର ସହାୟକ ହେବା ପାଇଁ ଅସମ୍ମତ ହେବ। ଯିଏ ପଣ ସ୍ୱରୂପ ହୋଇଥିଲା, ତାର କରୁଣା ବିସ୍ମୃତ ହୁଏ ନାହିଁ, କାରଣ ସେ ନିଜ ଜୀବନକୁ ତୁମ ଉଦ୍ଦେଶ୍ୟରେ ସମର୍ପଣ କରିଅଛି। ଯିଏ ପଣ ସ୍ୱରୂପ ହୋଇଥିଲା, ତାର ଐଶ୍ୱର୍ଯ୍ୟକୁ ପାପୀ ବ୍ୟକ୍ତି ବିଧ୍ୱସ୍ତ କରିବ। ଜଣେ କୃତଜ୍ଞ ବ୍ୟକ୍ତି ନିଜ ଉଦ୍ଧାରକର୍ତ୍ତାଙ୍କୁ ପରିତ୍ୟାଗ କରିବ। ଅନେକ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତିଙ୍କୁ
ପଣ ବିନାଶ କରିଅଛି, ତାହା ସେମାନଙ୍କୁ ସମୁଦ୍ରର ତରଙ୍ଗ ସଦୃଶ ଦହଲାଇ ଦେଇଅଛି। ତାହା ଶକ୍ତିଶାଳୀମାନଙ୍କୁ ନିର୍ବାସିତ ଜୀବନକୁ ତଡ଼ି ଦେଇଅଛି ଓ ଫଳରେ ସେମାନେ ବିଦେଶରେ ପରିଭ୍ରମଣ କରିଛନ୍ତି। ଲାଭର ଇଚ୍ଛା ଯୋଗୁଁ ପଣ ସ୍ୱରୂପ ହୋଇଥିବା ପାପୀ ବ୍ୟକ୍ତି ମକଦ୍ଦମା ଦ୍ୱାରା ଫାଶରେ ଆବଦ୍ଧ ହେବ। ତୁମ କ୍ଷମତାନୁଯାୟୀ ପ୍ରତିବେଶୀକୁ ସାହାଯ୍ୟ କର, କିନ୍ତୁ ନିଜେ ପତିତ ନ ହେବା ପାଇଁ ଜାଗ୍ରତ ହୁଅ। ଆବାସ ତଥା ଆତିଥ୍ୟ, ଜଳ, ଆହାର, ବସ୍ତ୍ର ଓ ଏକାନ୍ତ ଜୀବନ ଉଦ୍ଦେଶ୍ୟରେ ଗୃହ ଏ ସମସ୍ତ ଜୀବନର ଅପରିହାର୍ଯ୍ୟ ବସ୍ତୁ ଅଟେ। ଅନ୍ୟ ବ୍ୟକ୍ତିର ଗୃହରେ ଭୋଗବିଳାସପୂର୍ଣ୍ଣ ଆହାର କରିବା ଅପେକ୍ଷା ନିଜ କୁଟୀରରେ ନିର୍ଧନ ଅବସ୍ଥାରେ ଯାପନ କରିବା ବରଂ ଶ୍ରେୟସ୍କର। ତୁମର ଅଳ୍ପ କିମ୍ବା ବହୁତ ଥାଉ, ସେଥିରେ ସମ୍ପୃକ୍ତ ହୁଅ, ତାହା ହେଲେ ଅନାହୁତ ପ୍ରବେଶକାରୀ ବ୍ୟକ୍ତି ରୂପେ ତୁମେ ତିରସ୍କୃତ ହେବ ନାହିଁ। ଗୋଟିଏ ଗୃହରୁ ଅନ୍ୟ ଗୃହକୁ ଯାଇ ଯାପନ କରିବା ଶୋଚନୀୟ ଓ ଯେଉଁଠାରେ ତୁମେ ଅପରିଚିତ, ସେହିଠାରେ ତୁମେ ନିଜ ମୁଖ ମଧ୍ୟ ଖୋଲି ପାରିବ ନାହିଁ। ଅତିଥି ସତ୍କାର ଭାବେ ଅଭିନୟ କରି ତୁମେ ଅନ୍ୟମାନଙ୍କୁ ପାନୀୟ ପରିବେଷଣ କରିବ, କିନ୍ତୁ ସେଥିପାଇଁ କୃତଜ୍ଞତା ପ୍ରାପ୍ତ ହେବା ପରିବର୍ତ୍ତେ ତୁମେ ଏପରି ନିନ୍ଦାସୂଚକ ବାକ୍ୟ ମଧ୍ୟ ଶୁଣିବାକୁ ପାଇବ, ହେ ଅପରିଚିତ ବ୍ୟକ୍ତି, ଏଠାକୁ ଆସି ମେଜ ପ୍ରସ୍ତୁତ କର। ତୁମ ହସ୍ତରେ ଯଦି କିଛି ଥାଏ, ତେବେ ତାହା ମୋତେ ଖାଇବାକୁ ଦିଅ। ହେ ଅପରିଚିତ ବ୍ୟକ୍ତି, ଏହି ଶ୍ରଦ୍ଧାସ୍ପଦ ବ୍ୟକ୍ତିଙ୍କ ପାଇଁ ସ୍ଥାନ ଦିଅ, ଯେହେତୁ ମୋର ଭ୍ରାତା ମୋ ସହ ବାସ କରିବା ପାଇଁ ଆସିଅଛି। ମୋତେ ଏହି ଗୃହର ଆବଶ୍ୟକତା ରହିଅଛି। ଆବାସ ସ୍ଥାନ ସମ୍ବନ୍ଧରେ ତିରସ୍କାର ପାଇବା ଓ ଋଣଦାତାର ଭର୍ତ୍ସନା ଶୁଣିବା ଜଣେ ଆବେଗଜନିତ ବ୍ୟକ୍ତି ପକ୍ଷରେ ଦୁଷ୍କର।